ଦେଖାଯାଉ ମାତ୍ର 3ଟି ବଲ୍ ବାକି ରହିଛି। ଆଉ ମାତ୍ର 3ଟି ବଲ୍ରେ କେତେ ରନ୍ ସଂଗ୍ରହ କରିପାରୁଛନ୍ତି ତାଙ୍କ ଦଳକୁ କିଭଳି ଆଗେଇ ନେଉଛନ୍ତି। ମାତ୍ର 6 ଓଭର 36ଟି ବଲ୍ ଖେଳ। ଆଉ ମାତ୍ର 3ଟି ବଲ୍ ବାକି ରହିଛି। ପ୍ରଶାନ୍ତ ସୁନ୍ଦର ବୋଲିଂ କରୁଛନ୍ତି। ଏଠି ମଧ୍ୟରେ ସୁନ୍ଦର କଟ୍ ଆଉ ଏକ ଚୌକା ଜଳ ଯାଇ ପହଞ୍ଚିଲା। Sorry, 35 ଆଉ ମାତ୍ର 2ଟି ବଲ୍ 47। ଓ ବାଉଣ୍ଡ୍ରି ମାରି ଦେଖାଯାଉ କ୍ୟାଚର ଚାନ୍ସ ରହିଛି। ଏଠି ବୋଧେ କେଟି ଛାଡ଼ିଥିଲେ ବ୍ୟକ୍ତିଗତ ପସନ୍ଦରେ ଧରିଛ